କିନ୍ତୁ ଆଜି ସଣ୍ଡେରେ ମହା ମୁକାବିଲା ରହୁଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ପଡ଼ିଆ ପ୍ରସ୍ତୁତ ଅଛି, ଖେଳାଳି ପ୍ରସ୍ତୁତ ଅଛି, ଆମେ ବି ପ୍ରସ୍ତୁତ ଅଛି, କାହିଁକିନା ଆମେ ଆଜି ଇଣ୍ଡିଆ ପାଇଁ ଚିର୍ ଅପ୍ କରିବୁ। ଆଉ ଯୋଉ ଆମ ବ୍ରହ୍ମପୁର ବାସୀ ବି ପ୍ରସ୍ତୁତ ଅଛନ୍ତି, କାହିଁକିନା ପଡ଼ିଆ ଭିତରେ ତ ମ୍ୟାଚ୍ ଦେଖିପାରିବେନି, କିନ୍ତୁ ଟିଭିରେ ଦେଖି ଆଜି ଏନ୍ଜୟ କରିବେ। କାହିଁକିନା ଆପଣ ଜାଣିଥିବେ ଯୋଉଭଳି ଭାବେ ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ପରାଜୟର ଶିକାର ହୋଇଥିଲା, କିନ୍ତୁ ବର୍ତ୍ତମାନ କମ୍ ବ୍ୟାକ୍ କରିବ ରିଷଭ ବାହିନୀ, ଏ ଆଶା ରଖିଛନ୍ତି ଷ୍ଟାଡିୟମ। କାହିଁକିନା ପୂର୍ବର ବର୍ଷ ଦେଖନ୍ତୁ କଟକରେ ଯେହେତୁ ଇଣ୍ଡିଆର ପରସେଣ୍ଟେଜ ଜିତିବା ପରସେଣ୍ଟେଜ ଅଧିକା ଅଛି, ଯେହେତୁ ବିଗତ ମ୍ୟାଚ୍ ଦ୍ୱାରା କଟକରେ ହାରିଥିଲା ସତ, କିନ୍ତୁ ବର୍ତ୍ତମାନ ଆଶା ରଖିଛନ୍ତି ଯେ କେଉଁଭଳି ଭାବେ ଇଣ୍ଡିଆ ଜିତିବ। ଆମେ ପ୍ରତିକ୍ରିୟା ଦେବା, ଆମ ସହିତ କିଛି ଖେଳାଳି ଅଛନ୍ତି, ଆମେ ଗୋଟେ ଷ୍ଟାଡିୟମରେ ଅଛୁ, ଏବଂ ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ଅଛି ଯେ ଆଜିର ମ୍ୟାଚ୍ କେମିତି ଇଣ୍ଡିଆ ଜିତିବ ଆଲୋଚନା କରିବା। ଦେଖ ପୁଅ କୁନିକଳା ଆମର ଅଛନ୍ତି ପ୍ରଶଂସକ, ଦେଖନ୍ତୁ ପ୍ରଥମ ମ୍ୟାଚ୍ ଇଣ୍ଡିଆ ହାରିଥିଲା, ଆଜି ଆଶା ରଖିଛନ୍ତି ରିଷଭ ବାହିନୀ ପୁଣି ଥରେ କମ୍ବ୍ୟାକ୍ କରିବ। ହଁ, ସିଓର କରିବ। ଆର୍ଥର ବ୍ୟାଟିଂ ଭଲ ହେଇଥିଲା, ବୋଲିଂ ଠିକ୍ ହେଇନଥିଲା, ଏବେ ହଁ ଭଲ କରିବ, ଆମେ ସବୁ ଚେଷ୍ଟା କରୁଛୁ, ଭଲ ହବ। କ'ଣ ଚେଞ୍ଜ ହବ ଆଜି, ଟିମ୍ ଚେଞ୍ଜ ହବ? ହଁ, ଟିମ୍ ଚେଞ୍ଜ ହବ ନିଶ୍ଚୟ ଜିତେ। ହଁ, କିଏ ଆଜି ଆସିବ? ଆଜି ଆଜି କିଏ ଆଜି ଇଶବ ପନ୍ତ ଭଲ ଖେଳେ। ହଁ, କ'ଣ କହିବ ଭାଇ, ଆଜି କ'ଣ ଚେଞ୍ଜିଂ କ'ଣ ହବ ଟିମ୍? ଚେଞ୍ଜ ହବ, ହର୍ଷଲ ପଟେଲ ନଥିଲେ, ଆମର ଆବେଶ ଖାନ ବଦଲା ଖେଳିଲେ ଉମରାନ ମଲ୍ଲିକ ଖେଳିପାରେ। କମେ ପେସ୍, କଟକ ଟିମ୍ରେ ପେସ୍ ଭଲ ଅଛି, ପେସ୍ ପାଇଁ ଉମରାନ ମଲ୍ଲିକ ଖେଳିଲେ ଭଲ ପକେଇ ପାରେ ସିଏ। ଯେଉଁ ଅକ୍ଷର ପଟେଲ ଥିଲେ ପୂର୍ବ ମ୍ୟାଚ୍ରେ, ଆପଣ ଅକ୍ଷର ପଟେଲ ଦେଖିଲେ ରବି ବିଷ୍ଣୁ ଚାନ୍ସ ମିଳିବ? ରବି ବିଷ୍ଣୁ ନା ଚାନ୍ସ ନ ମିଳିଲେ ମିଳିପାରେ, କ'ଣ ପାଇଁ ତା ବଦଲାରେ ଅଛନ୍ତି ଆହୁରି ଭଲ ସ୍ପିନର ଅଛନ୍ତି, ଚହଲ ଅଛି, କୁଲଦୀପ ଯାଦବ ଅଛି, ତାଙ୍କ ସବୁ ଅଛନ୍ତି, ତାଙ୍କର ହେଲା ପରେ ସିଏ ହେଲା ହେଇପାରେ। କେତେ ଏକ୍ସାଇଟମେଣ୍ଟ, ଯେହେତୁ ଘରେ ଦେଖି ଆଜି ମ୍ୟାଚ୍ ଦେଖି, ପଡ଼ିବାକୁ ତ ଯାଇପାରିଲେ ଟିକେଟ୍ ଅଭାବ, କିନ୍ତୁ ବର୍ତ୍ତମାନ ସମୟରେ ଘରେ ତ କ୍ରିକେଟ୍ ମ୍ୟାଚ୍ ହେଲେ ତ ଏକ୍ସାଇଟମେଣ୍ଟ ଜାଣିବା କଥା ସେଇଟା। ଝିଅ କ'ଣ କହିବେ, ଆଜି କେତେ ଏକ୍ସାଇଟ୍ ଲାଗୁଛି, ଯେହେତୁ ସଣ୍ଡେ ସୁପର ସଣ୍ଡେ ସୁପର ମୁକାବିଲା, ଯେହେତୁ ଡବଲ ଏକ୍ସାଇଟମେଣ୍ଟ, ଇଏ ତ କ୍ରିକେଟ୍ ମ୍ୟାଚ୍ ଏକ୍ସାଇଟମେଣ୍ଟ, ପୁଣି ଥରେ ଆଜି କଟକରେ ହେଉଛି, ଓଡ଼ିଶାରେ ହେଉଛି, କେତେ ଏକ୍ସାଇଟମେଣ୍ଟ? ବହୁତ ଏକ୍ସାଇଟମେଣ୍ଟ ଅଛୁ, କ'ଣ ହବ, କେମିତି ଖେଳିବେ ସେଇଟା ପାଇଁ ଅପେକ୍ଷା କରୁଛୁ। ହଁ, କ'ଣ କହିବେ, ଦେଖନ୍ତୁ ବିଗତ ଯୋଉ ମ୍ୟାଚ୍ରେ ହାରିଥିଲା, ବର୍ତ୍ତମାନ ଏବେ ଜିତିବ, ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, କେମିତି ଦେଖୁଛନ୍ତି? ଆମେ ମୋବାଇଲ ଦ୍ୱାରା, ହଟଷ୍ଟାର ଦ୍ୱାରା ଦେଖୁଛୁ, ଆଉ ଘରେ ବି ଫ୍ୟାମିଲି ସବୁ ଦେଖିଥାଉଛନ୍ତି ଟିଭିରେ। ଆଜି ସାର୍ ପିଚ୍ଟା ତ ଫେସ୍ ପିଚ୍ଟା ତ ହର୍ଷଲ ପଟେଲ ରିପ୍ଲେସ୍ରେ ଆମର ଖେଳିପାରେ ଉମରାନ ମଲ୍ଲିକ ଖେଳିପାରେ, ଆଉ ହର୍ଷଲ ପଟେଲ ବି ବୋଲିଂ ଲାଇନ୍ ଭଲ ଅଛି, ବଟ୍ ଉମରାନ ମଲ୍ଲିକଙ୍କର ଫେସ୍ ଟିକେ ବେଶୀ ଅଛି ତ ତାଙ୍କର ରିପ୍ଲେସମେଣ୍ଟ ହେଇପାରେ।